Depua. তুলিসান করে দেওয়া নাই বাবা যদি কথাটা সত্য হয়ে যায় তাহলে দিদিকে বুঝিয়ে বের করবো কোথায় গুঞ্জন শ্রীবাস্তব সামন্ত বড় সমীক্ষা সামন্ত ସମୀକ୍ଷା ତମର ଏକ୍ଜାମ କେତେବେଳେ ସରିଲା? ଏତେ ଫାଇନାଲ ଏକ୍ଜାମ ସରିଲା ପରେ ଭାବିଲି ଘରେ କାହିଁକି ବସିବି କେମିତି କରିଦେବି ସେଥିପାଇଁ କିଛି ବୁକ୍ ଆଣିବା ପାଇଁ ବୁକ୍ ଷ୍ଟୋରକୁ ଯାଇଥିଲି। ବୁକ୍ ଷ୍ଟୋର କୋଉଠାରେ ଦବ? ଅଟୋରେ ରିକ୍ସାରେ? ବାବା ମତେ ନା ଅଟୋରେ ବୁଲିବାକୁ ଭାରି ଭଲ ଲାଗେ। ଖୋଲା ପବନ ଚଳଚଞ୍ଚଳ ସହରର ମନୋରମ ଦୃଶ୍ୟକୁ ଏନ୍ଜୟ କରିବାକୁ ମୁଁ ଭାରି ପସନ୍ଦ କରେ। ବାବା ମୋର ଗୋଟେ ପର୍ସନାଲ ଅଟୋ ଅଛି ମନ ପସନ୍ଦ ମୁଁ ଯୁଆଡେ ଯାଏ ସେଇ ଅଟୋ ଯାଏ ବେଳେ ବେଳେ ସେ ମତେ ଅପେକ୍ଷା କରେ ଆଉ ବେଳେ ବେଳେ ମୁଁ ତାକୁ ଅପେକ୍ଷା କରେ। ଜଗା ଜଗା ଅଟୋ କହିଲେ ସମସ୍ତେ ଜାଣିପାରନ୍ତି ସେ ଜଣେ ଟେକ୍ସଟାଇଲ ଇଞ୍ଜିନିୟର ବାବା। ସେ କାହା ପାଖରେ ଚାକର ହେଇ କାମ କରିବାକୁ ପସନ୍ଦ କରନ୍ତିନି। ହଁ ବାବା ଟଙ୍କା ପାଇଁ ତାଙ୍କ ମନରେ ଇଣ୍ଟରେଷ୍ଟ ନାହିଁ। କେତେ ଟଙ୍କା ଦରକାର ତାର? ତାଙ୍କର କିଛି ଟଙ୍କା ଦରକାର ନାହିଁ। କଣ ଚାହୁଁଛି ସେ? ସେମିତି କିଛି ନାହିଁ ତାଙ୍କ ମନରେ କେମିତି ଆଶ ଅଭିଳାଷ କିଛି ବି ନାହିଁ। ସିଧା ସିଧା କହୁନ ସେ ଅଟୋ ଡ୍ରାଇଭରକୁ ତ ଭଲ ପାଉଛି। ଭଲ କହିବା ଗୋଟେ ଭଲ ନୁହଁ ନାହିଁ ଗଲାଣି ଆଉ ମୁଁ ସ୍ଥିର କରିଛି ମୁଁ ତାକୁ ହିଁ ବାହା ହେବି। ବାବା ମୋ ନିଜ ନିଷ୍ପତ୍ତି ନେବାର ବୟସ ମୋର ହେଇସାରିଛି। ଏ ସମାଜରେ ଆମର ପର୍ସନାଲ ଇମେଜ ଅଛି। ସେହି ପର୍ସନାଲ ଇମେଜକୁ ତିଆରି କରିବା ପାଇଁ ଶ୍ରୀବାସ୍ତବ ସାମନ୍ତ ଏବଂ 30 ବର୍ଷ କାଳ ଲାଇଫ ସହିତ ଷ୍ଟ୍ରଗଲ କରିବାକୁ ବାବାଙ୍କର 30 ବର୍ଷ ଷ୍ଟ୍ରଗଲ ଲାଇଫ ଆମ ପାଖରେ କିଛି ଆଶା ନ ରଖିଥିବା ସ୍ନେହ ପ୍ରେମ ଭଲ ପାଇବାର ମୂଲ୍ୟ ଏମିତି ଭାବରେ ଦେଇଦେଲୁ ବାପା କଣ ଆମ ପାଖରେ ଏତେ ମୂଲ୍ୟ କି ନାହିଁ କଲେ ନାଇଁ ମୋ ନିଜ ଜୀବନଠୁ ମୋ ବାବାଙ୍କୁ ବେଶୀ ଭଲ ପାଏ। ତୁ ଯଦି ବାପାଙ୍କୁ ଏତେ ଭଲ କରୁଛୁ ତାହେଲେ ତ ତା ଜୀବନରେ କବର କରିବାକୁ ପଡ଼ିବ। ସେ ଅଟୋମାନଙ୍କୁ ଆଜିକାଲି ଭୁଲି ବାବାଙ୍କର ସଙ୍ଗମ ରହିଯିବ ଆଉ ତ ପ୍ରାକ୍ଟିସ ହେଇଯିବ। ମୋ ଜୀବନ ସେଇ କଥା ପଚାରେ ତୁ କଣ ଆଇସକୁ ଭୁଲି ଯାଇପାରିବୁ? ମୋ ଭାରତରେ ବାବାଙ୍କର ସମ୍ମାନ ଆଉ ତା ଛଡ଼ା ଆୟୁଷ ମ୍ୟାନ୍ ଅଫ୍ କରୋଡ଼ ସମାଜରେ ତାଙ୍କର ପ୍ରେଷ୍ଟିଜ୍ ଅଛି ଆଉ ମତେ ମଧ୍ୟ ପ୍ରେଷ୍ଟିଜ୍ ମିଳିଯିବ। ହେଲେ ଗୋଟେ ଅଟୋମାନଙ୍କୁ ବାହା ହେଲେ ତ ଲାଇଫଟା ସ୍ପଏଲ୍ ହେଇଯିବ। ତୁ ଠିକ୍ କହିଛୁ ପ୍ରଦୀପ ମୁଁ ଅଟୋମାନଙ୍କୁ ବାହା ହେଲେ ମୋ ଲାଇଫଟା ସ୍ପଏଲ୍ ହେଇଯିବ। ହେଲେ ତୁ ସେ କୋଟିପତି ଆୟୁଷକୁ ବାହା ହେଲେ ବାବାଙ୍କ ମାନ ସମ୍ମାନ ଆହୁରି ବଢ଼ିଯିବ। ଏମିତିକି ସବୁ ପ୍ରକାର ଆୟୋଜନ
समीक्षा समीक्षा एक कामटा करता है सुंदर है हम विशेषण नहीं महानदी सरकार को अरे वाह जीजू तुम्हें तो पूरा एडवांस अच्छा राधर भाई আচ্ছা সমীক্ষা এবে তুমি ফ্রি অছ পাইল ଯିବା ତମ ମନ ପସନ୍ଦର ଅର୍ଣ୍ଣାମେଣ୍ଟସ କିଣି ଦବା ଏବେ ଯଦି କହିବ ଏବେ ଯାଇ କିଣି ଦବା ठीक कथा कहता ଆଜି ମୋ ଝିଅ ସମୀକ୍ଷାର ଛୁଟି ଅଛି ତୁମେ ତାକୁ ସଙ୍ଗରେ ନେଇ ଆଜି ମାର୍କେଟିଂ କରିବାକୁ ଚାଲିବ ତାର ମନ ପସନ୍ଦ ଅର୍ଣ୍ଣାମେଣ୍ଟ କିଣିବାର ହବ ଯଦି ପଇସା କିଛି ସର୍ଟ ପଡେ ତୁମେ ମୋତେ ଫୋନ ମୁଁ ତୁମକୁ ବ୍ୟାଙ୍କରେ ଟ୍ରାନ୍ସଫର କରିଦେବି କିନ୍ତୁ ମନେ ରଖ ମୋ ଝିଅର ଯେମିତି ଅର୍ଣ୍ଣାମେଣ୍ଟ ପସନ୍ଦ दीदी स्टोरी चाह होना कहीं କିନ୍ତୁ କ୍ୟାରେକ୍ଟରଟା ତତେ ହିଁ କରିବା ପାଇଁ ପଡିବ ତ କ୍ୟାରେକ୍ଟରଟା କୋଉ ନାଟକର ଷ୍ଟୋରି ନୁହେଁ ଯେ 4 ଘଣ୍ଟା ଭିତରେ ସରିଯିବ 40 ବର୍ଷର ଚରିତ୍ର ଭାବିଚିନ୍ତି ବିଶ୍ୱାସ ନକୁ ବୟସ୍କ नो टेंशन ଆସି ବାଏ ବାଏ ଜିଜୁ ଏଇଠି କୁନିଆ ପଳେଇ ଆଇଲା ଆଜ୍ଞା ପଳେଇ ଆଇଛି କଣ ବ୍ଲଗ ସମୟରେ କଣ କରୁଛି ଏବେ ଆଜ୍ଞା ବାଜେଇ ତମେ ଲାଭ ଧନ ମୁଁ ତମ ଅଧରର କଷ୍ଟ ଝିଅକୁ ଅପେକ୍ଷା କରିଛି ଧନ ଏମିତି ଝିଅ ଭାଇ ମୋ ଧୈର୍ଯ୍ୟର ପରୀକ୍ଷା କର ନା କିଛି ଗୋଟେ ଦିଅ ଓ ସମୀକ୍ଷା କରଦ ଗୋଟେ କଣ ପଟରେ ଅଛି ତା ସବ ଖଡ଼ି ଆଇଲା ବି ଆତି ନବ ପ୍ରଶ୍ନ ବି କରି పన్ను ପଇସା ଚାଲିଯିବ ମୋ ମାନ ସମ୍ମାନ పన్ను పన్ను ଆଉ କିଛି ନ ପାଇଁ ବାଟ ବାହାରେ ଯାଅ ନାଇଁ పన్ను କହିବ ସହିବ ଗୋଟେ ଶିବାହତ ଅଛି ତୁମେ ଘରୁ ବିଶାଳକୁ ବାହାର କରିବାକୁ କିଏ ବାବା ଏ ବାହାଘର ହେଇପାରିବନି ସମୀକ୍ଷା ପ୍ଲିଜ ବାବା ପ୍ଲିଜ ମୁଁ ଯଦି ବାହାବି
Aku gitu doi kaya buka. Yo gitu atau walau benar lainnya. Kamu kata naik kamu cari kali mau. Bila mula kamu mari na. Kabul kari. Berbat kari tapi kamu ko. Aku kamu rasa pergi kau tu mana. I love you, Samika. I love you.